ଇଣ୍ଟରନେଟ୍ ବ୍ୟବହାର କରିକିନା ଯେଉଁମାନେ ଲୋନ୍ ନେଉଛନ୍ତି, ଯଦି ଆପଣମାନେ ଲୋନ୍ ନେଲେ ସେଇଟା ଯଦି ଯେତେ ତା'ର କ୍ରାଇଟେରିଆ ଅଛି ସେ କ୍ରାଇଟେରିଆ ଭିତରେ ଯଦି ଆପଣମାନେ ଲୋନ୍କୁ ସୁଝି ପାରିନଲେ ତ ବହୁତ ତାଲା ମିସ୍ୟୁଜ୍ କରିକି କମ୍ପାନୀ ଆପଣଙ୍କୁ ବ୍ଲାକମେଲ୍ କରୁଛନ୍ତି। ସେ ନେଇକି ସରକାର ଥରର ଗୋଟେ ଘୋଷଣା ଆସିଛି ଯେ ଯେଉଁମାନେ ଆମ ଭାରତରେ ଯାହା ବି ସବୁ ଲୋନ୍ ଆପ୍ସ ଅଛି, ଯେଉଁଟା ଆପଣମାନେ ଯଦି ଆଜିକାଲି ଦେଖନ୍ତୁ ମୋବାଇଲ୍ରେ ବି ଲୋନ୍ ନେଇପାରୁଛନ୍ତି, ତ ସେଇ ଲୋନ୍ର ନେବା ପାଇଁ ଗୋଟେ ଆକ୍ସନ୍ ନେଉଛନ୍ତି। ଯାହାକି ଯେତେ ବି ସୋସିଆଲ୍ ମିଡ଼ିଆ ଅଛି, ଯେତେ ବି ସଫ୍ଟୱେୟାର୍ ଅଛି, ସେ ଯେଉଁ କମ୍ପାନୀମାନଙ୍କୁ ଏବେ ଗୋଟେ ନୂଆ ଆକ୍ସନ୍ ନେବେ କେନ୍ଦ୍ର ସରକାର, ଆକ୍ସନ୍ ନେବେ। କ'ଣ ଚିଠି ଲେଖିଛନ୍ତି ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ନମସ୍କାର, ମୁଁ ଚୈତନ୍ୟ ବକ୍ତା, ସ୍ୱାଗତ କରୁଛି ଓଡ଼ିଶା କ୍ରିଏଟର୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା କେନ୍ଦ୍ର ସରକାର କି ପ୍ରକାର ଚିଠି ଲେଖିଛନ୍ତି, କେଉଁ ଲୋନ୍ ଆପ୍କୁ ମୋବାଇଲ୍ ସଫ୍ଟୱେୟାରରୁ ବନ୍ଦ କରିବାକୁ ଚାହୁଁଛନ୍ତି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତେଲେ ଲାଲ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ ଦବେଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେଲେ ଯେତେବେଳେ ବି ନୂଆ ଅପଡେଟ୍ ଭିଡ଼ିଓ ଆମେ ଆଣିବୁ ଆପଣମାନେ ଫାଷ୍ଟରେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ଷ୍ଟାର୍ଟ କରି ଦେଖିବା। ଦେଶରେ ବେଆଇନ ଋଣ ଆପ୍ ସରକାରଙ୍କର ମୁଣ୍ଡ ବିନ୍ଧା କାରଣ ପାଲଟିଲାଣି। ଏହି ଆପ୍ ଗୁଡ଼ିକର ଜରିଆରେ ଲୋକମାନେ ବ୍ଲାକମେଲ୍ ଶିକାର ହେଉଛନ୍ତି, ଋଣ ଆଦାୟ ବେଳେ ନିର୍ମମ ବ୍ୟବହାର ପ୍ରଦର୍ଶନ କରାଯାଉଛି। ଏବେ କାରଣରୁ ଦେଶର ଅନେକ ଲୋକ ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ତେଣୁ ଏଗୁଡ଼ିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ରାଜ୍ୟ ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ଦେଶ ସୁରକ୍ଷା ସହିତ ଦେଶର ନିରାପତ୍ତା ଓ ଅର୍ଥନୀତି ଉପରେ ଏହି ପ୍ରସଙ୍ଗର ଗୁରୁତ୍ୱର ପ୍ରଭାବ ପଡ଼ୁଛି ବୋଲି ଗୃହ ମନ୍ତ୍ରାଳୟ କହିଛନ୍ତି। ଏଗୁଡ଼ିକର ମଧ୍ୟରେ କିଛି ଆପ୍କୁ ଶୀଘ୍ର ନିର୍ଦ୍ଦେଶ କରାଯିବାର ଆଶା ରହିଛି। ବେଆଇନ ଋଣ ଆପ୍ ସମ୍ପର୍କରେ ଦେଶରେ ବିଭିନ୍ନ ଭାଗକୁ ରିପୋର୍ଟମାନ ଆସୁଛି। ଠକିବା ମନୋଭାବ ରଖି ଉକ୍ତ ବେଆଇନ ଋଣ ଆପ୍ ଗୁଡ଼ିକର ଏକ ସଙ୍ଗରେ ବହୁତ ଲୋକଙ୍କୁ SMS ପଠାଇଛନ୍ତି, ଡିଜିଟାଲ ବିଜ୍ଞାପନ ଦେଉଛନ୍ତି, ଚାଟ୍ ମେସେଜ୍ ଏବଂ ମୋବାଇଲ୍ ଆପ୍ ଷ୍ଟୋର୍ରେ ବହୁତ ଭାବେ ବ୍ୟବହାର କରୁଛନ୍ତି। ଗୃହ ମନ୍ତ୍ରାଳୟ ଏସବୁ ଆପ୍କୁ ନିର୍ଦ୍ଦିଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୁଡ଼ିକର ମଧ୍ୟରୁ କିଛି ଆପ୍କୁ ଶୀଘ୍ର ନିର୍ଦ୍ଦିଷ୍ଟ କରାଯିବାର ଆଶା ରହିଛି। ବେଆଇନ ଋଣ ଆପ୍ ସମ୍ପର୍କରେ ଦେଶର ବିଭିନ୍ନ ଭାଗରୁ ରିପୋର୍ଟମାନ ଆସୁଛି। ଅତ୍ୟଧିକ ସୁଧ ନେଇ ସେମାନେ ସ୍ୱଳ୍ପ ନିବାତି ଋଣ ପ୍ରଦାନ କରୁଛନ୍ତି।